Hi everyone, this is Somnath. ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆରମ୍ଭ କରୁଛୁ ଏଜୁକେସନ୍ ଅନର୍ସ ମେଜର ଆଠର ଗୁରୁତ୍ୱପୂର୍ଣ୍ଣ paper, Early Childhood Care and Education। ଏହି ପେପରରେ ମୋଟ ଚାରୋଟି ୟୁନିଟ୍ ରହିଅଛି। ଆଜି ଆମେ ଆରମ୍ଭ କରିବା ୟୁନିଟ୍ 1, ଯାହାର ବିଷୟ ରହିଅଛି Meaning, Nature and Significance of Early Childhood Care and Education। ଏହି ୟୁନିଟ୍ ଭିତରେ ଆମେ ଜାଣିବା ଇୟର୍ଲି ଚାଇଲ୍ଡହୁଡ୍ କେୟାର ଆଣ୍ଡ ଏଜୁକେସନ୍ର ଅର୍ଥ କ'ଣ, ଏହାର ସ୍ୱଭାବ କେମିତି, ଏହାର ଗୁରୁତ୍ୱ କ'ଣ ଏବଂ ଶିଶୁଙ୍କ ସମଗ୍ର ବିକାଶରେ ଏହାର ଭୂମିକା କେତେ ମହତ୍ତ୍ୱପୂର୍ଣ୍ଣ। ଆମେ ପ୍ରତ୍ୟେକ ଟପିକକୁ ସହଜ ଭାଷାରେ ଉଦାହରଣ ସହିତ ବୁଝିବା। ଏହି ଭିଡ଼ିଓ ଆପଣମାନଙ୍କ ପରୀକ୍ଷା ପ୍ରସ୍ତୁତି ପାଇଁ ବହୁତ ଉପକାରୀ ହେବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ତାହେଲେ ଆଜିର ପାଠ ଆରମ୍ଭ କରିବା। ଇସିସିଇ ଅର୍ଥାତ୍ Early Childhood Care and Education ହେଉଛି ଶିଶୁଙ୍କ ଜନ୍ମରୁ ପ୍ରାୟ 6 ବର୍ଷ ପର୍ଯ୍ୟନ୍ତ ସମୟରେ ତାଙ୍କର ସମଗ୍ର ଯତ୍ନ, ସୁରକ୍ଷା ଓ ଶିକ୍ଷାର ସୁସଜ୍ଜିତ ବ୍ୟବସ୍ଥାକୁ ଇସିସିଇ କୁହାଯାଏ। ଏହା କେବଳ ଅକ୍ଷର ଚିହ୍ନିବା କିମ୍ବା ପାଠ ପଢ଼ା ଶିଖାଇବାରେ ସୀମିତ ନୁହେଁ, ବରଂ ଶିଶୁଙ୍କ ଶାରୀରିକ, ମାନସିକ, ବୁଦ୍ଧି, ଭାବନାତ୍ମକ, ସାମାଜିକ ଓ ନୈତିକ ବିକାଶକୁ ସମନ୍ୱିତ ଭାବରେ ଗଢ଼ି ତୋଳିବାର ଏକ ସମ୍ପୂର୍ଣ୍ଣ ପ୍ରକ୍ରିୟା ଅଟେ। ଏହି ଅବଧିକୁ ଶିଶୁ ଜୀବନର ସୁବର୍ଣ୍ଣ ଅବଧି ବୋଲି କୁହାଯାଏ, କାରଣ ଏହି ସମୟରେ ମଗଜର ବିକାଶ ସବୁଠାରୁ ଦ୍ରୁତ ହୁଏ ଏବଂ ଶିଶୁ ନୂତନ ଅନୁଭବ ଓ ଶିକ୍ଷାକୁ ଦ୍ରୁତ ଗ୍ରହଣ କରେ। ଇସିସିଇର ମୂଳ ଧାରଣା ହେଉଛି ଶିଶୁଙ୍କୁ ସ୍ନେହମୟ, ସୁରକ୍ଷିତ ଓ ପ୍ରେରଣାଦାୟକ ପରିବେଶ ଦେବା, ଯାହାର ମାଧ୍ୟମରେ ସେ ନିଜର ଅନ୍ତର୍ନିହିତ କ୍ଷମତାକୁ ବିକଶିତ କରିପାରିବ। ଏହି ପ୍ରକ୍ରିୟାରେ ପରିବାର, ଶିକ୍ଷକ, ଅଙ୍ଗନବାଡ଼ି କେନ୍ଦ୍ର, ପ୍ରିସ୍କୁଲ ଓ ସମାଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିଶୁ ଯେତେବେଳେ ସଠିକ୍ ପୋଷଣ, ସ୍ୱାସ୍ଥ୍ୟ ସେବା ଓ ଭଲ ଯତ୍ନ ପାଉଛି, ସେତେବେଳେ ତାଙ୍କର ଶାରୀରିକ ବିକାଶ ସୁସ୍ଥ ଭାବେ ହୁଏ। ସେପରି ଖେଳାଧାରିତ ଶିକ୍ଷା, କାହାଣୀ, ଗୀତ, ଚିତ୍ରାଙ୍କନ, ଆଲୋଚନା ଓ ଅନୁଭବମୂଳକ କାର୍ଯ୍ୟକଳାପ ତାଙ୍କର ମାନସିକ ଓ ବୁଦ୍ଧିମତ୍ତା ବିକାଶକୁ ଉତ୍ସାହିତ କରେ। ଇସିସିଇରେ କେୟାର ଓ ଏଜୁକେସନ୍, ଏହି ଦୁଇଟି ଶବ୍ଦର ବିଶେଷ ମାନେ ଅଛି। କେୟାର ଅର୍ଥ ହେଉଛି ଶିଶୁଙ୍କୁ ସୁରକ୍ଷା, ପୋଷଣ, ସ୍ୱାସ୍ଥ୍ୟ ସେବା ଓ ଭାବନାତ୍ମକ ସମର୍ଥନ ଦେବା। ଏଜୁକେସନ୍ ଅର୍ଥ ହେଉଛି ତାଙ୍କୁ ଜୀବନର ପ୍ରାରମ୍ଭିକ ଜ୍ଞାନ, ମୂଲ୍ୟବୋଧ ଓ ଦକ୍ଷତା ଶିଖାଇବା। ଏହି ଦୁଇଟି ଦିଗ ଏକାଠି ହୋଇ ଶିଶୁଙ୍କ ସମଗ୍ର ବିକାଶକୁ ସୁନିଶ୍ଚିତ କରେ। କେବଳ ଶିକ୍ଷା ଦେଲେ ଚାଲିବ ନାହିଁ, ଯତ୍ନ ମଧ୍ୟ ଆବଶ୍ୟକ ଏବଂ କେବଳ ଯତ୍ନ ଦେଲେ ମଧ୍ୟ ପ୍ରାପ୍ତ ନୁହେଁ, ଶିକ୍ଷା ମଧ୍ୟ ଆବଶ୍ୟକ। ଏହି ଅବଧିରେ ଶିଶୁଟି ଭାଷା କହିବା, ଚାଲିବା, ଭାବିବା, ସମସ୍ୟା ସମାଧାନ କରିବା ଓ ଅନ୍ୟମାନଙ୍କ ସହ ମିଶିବା ଶିଖେ। ସେଥିପାଇଁ ଇସିସିଇ ତାଙ୍କର ସାମାଜିକ ଓ ଭାବନାତ୍ମକ କୌଶଳକୁ ଗଢ଼ି ତୋଳିଥାଏ। ଶିଶୁ ଶିକ୍ଷକ ଓ ସହପାଠୀମାନଙ୍କ ସହ ଆଲୋଚନା କରି ସହଯୋଗ, ଶୃଙ୍ଖଳା ଓ ସମ୍ମାନର ମୂଲ୍ୟ ଶିଖେ। ଏହା ତାଙ୍କୁ ପ୍ରାଥମିକ ଶିକ୍ଷା ପାଇଁ ପ୍ରସ୍ତୁତ କରେ ଓ ଭବିଷ୍ୟତ ଶିକ୍ଷାର ଦୃଢ଼ ଭିତ୍ତି ସୃଷ୍ଟି କରେ। ସେହିପରି Early Childhood Care and Education ହେଉଛି ଶିଶୁଙ୍କ ସମଗ୍ର ବିକାଶ ପାଇଁ ଏକ ସମନ୍ୱିତ, ଯୋଜନାବଦ୍ଧ ଓ ଶିଶୁ କେନ୍ଦ୍ରିତ ପ୍ରକ୍ରିୟା। ଏହା ଶିଶୁଙ୍କୁ ସୁସ୍ଥ, ସଚେତନ ଓ ସମର୍ଥ ନାଗରିକ ଭାବେ ଗଢ଼ି ତୋଳିବାର ମୂଳ ଭିତ୍ତି ତିଆରି କରେ। କେତୋଟି ଏକ୍ଜାମ୍ପଲ୍ ମଧ୍ୟ ଦେଖିବା। ଏକ 4 ବର୍ଷର ଶିଶୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛି। ସେଠାରେ ସେ ପୌଷ୍ଟିକ ଖାଦ୍ୟ ପାଉଛି, ହାତ ଧୋଇବା ଶିଖୁଛି, ଗୀତ ଗାଉଛି, ଖେଳୁଛି ଓ ରଙ୍ଗ ଚିହ୍ନୁଛି। ଏହା ଇସିସିଇର ଏକ ଉଦାହରଣ, କାରଣ ସେଠାରେ ଯତ୍ନ ଓ ଶିକ୍ଷା ଉଭୟ ଦିଆଯାଉଛି। ଘରେ ମା ଶିଶୁଙ୍କୁ କାହାଣୀ କହୁଛନ୍ତି ଓ ଚିତ୍ର ଦେଖାଇ ନୂତନ ଶବ୍ଦ ଶିଖାଉଛନ୍ତି। ଏହା ମଧ୍ୟ ଇସିସିଇର ଅଂଶ, କାରଣ ଏହା ଶିଶୁଙ୍କ ଭାଷା ଓ କଳ୍ପନା ଶକ୍ତିକୁ ବିକଶିତ କରୁଛି। ଶିକ୍ଷକ ଶିଶୁମାନଙ୍କୁ ଦଳରେ ଖେଳିବାକୁ ଦେଉଛନ୍ତି, ଯାହାଦ୍ୱାରା ସେମାନେ ଭାଗ କରିବା, ସହଯୋଗ କରିବା ଓ ଶୃଙ୍ଖଳା ଶିଖୁଛନ୍ତି। ଏହା ସାମାଜିକ ବିକାଶର ଉଦାହରଣ। ସେହିପରି Early Childhood Care and Education ହେଉଛି ଶିଶୁଙ୍କ ସମଗ୍ର ବିକାଶ ପାଇଁ ଏକ ମୂଳ ଭିତ୍ତି। ଏହା ଶିଶୁଙ୍କୁ ଭବିଷ୍ୟତ ଶିକ୍ଷା ଓ ଜୀବନ ପାଇଁ ପ୍ରସ୍ତୁତ କରେ ଏବଂ ତାଙ୍କୁ ସୁସ୍ଥ, ସଚେତନ ଓ ଦାୟିତ୍ୱଶୀଳ ନାଗରିକ ଭାବେ ଗଢ଼ି ତୋଳେ। ଏବେ ଆମେ ଦେଖିବା ଏହାର ସ୍ୱଭାବ। ଇୟର୍ଲି ଚାଇଲ୍ଡହୁଡ୍ କେୟାର ଆଣ୍ଡ ଏଜୁକେସନ୍ର ସ୍ୱଭାବ ହେଉଛି ସମଗ୍ର, ଶିଶୁ କେନ୍ଦ୍ରିତ, ଖେଳାଧାରିତ ଓ ଅନୁଭବମୂଳକ। ଏହା କେବଳ ଅକ୍ଷର ଓ ସଂଖ୍ୟା ଶିଖାଇବା ନୁହେଁ, ବରଂ ଶିଶୁଙ୍କ ଶାରୀରିକ, ମାନସିକ, ଭାଷା, ସାମାଜିକ ଓ ଭାବନାତ୍ମକ ବିକାଶକୁ ଏକାଠି ଧ୍ୟାନ ଦିଏ। ଏବେ ଆମେ ୱାନ୍ ବାଇ ୱାନ୍ ଦେଖିବା। ପ୍ରଥମେ ଦେଖିବା ସମଗ୍ର ସ୍ୱଭାବ, ହଲିଷ୍ଟିକ୍ ନେଚର। ଇସିସିଇ ଶିଶୁଙ୍କ ସମଗ୍ର ପ୍ରକାରର ବିକାଶକୁ ଗୁରୁତ୍ୱ ଦେଇଥାଏ। ଉଦାହରଣ, ଏକ ପ୍ରି ସ୍କୁଲରେ ଶିଶୁମାନେ ଗୀତ ଗାଉଛନ୍ତି, ଏହାଦ୍ୱାରା ଭାଷାର ବିକାଶ ହେଉଛି। ଦୌଡ଼ିବା ଓ ଖେଳିବା, ଏହାଦ୍ୱାରା ଶାରୀରିକ ବିକାଶ ହେଉଛି। ଏକାଠି ବସି ଖାଉଛନ୍ତି, ଏହାଦ୍ୱାରା ସାମାଜିକ ବିକାଶ ହେଉଛି ଓ ନିଜ ଭାବନା ବ୍ୟକ୍ତ କରୁଛନ୍ତି, ଏହାଦ୍ୱାରା ଭାବନାତ୍ମକ ବିକାଶ ଘଟୁଛି। ଏବେ ଆମେ ଦେଖିବା ଶିଶୁ କେନ୍ଦ୍ରିତ ସ୍ୱଭାବ, ଚାଇଲ୍ଡ ସେଣ୍ଟର୍ଡ ନେଚର। ଏଠାରେ ଶିକ୍ଷା ପ୍ରଣାଳୀ ଶିଶୁଙ୍କ ଆବଶ୍ୟକତା, ଆଗ୍ରହ ଓ କ୍ଷମତା ଅନୁଯାୟୀ ହୁଏ। ଉଦାହରଣ, ଯଦି ଶିଶୁମାନେ ପଶୁପକ୍ଷୀ ପ୍ରତି ଆଗ୍ରହ ଦେଖାନ୍ତି, ଶିକ୍ଷକ ସେହି ବିଷୟରେ କାହାଣୀ, ଚିତ୍ର ଓ ଖେଳ ମାଧ୍ୟମରେ ପାଠ ଦେଇଥାନ୍ତି। ଏବେ ଦେଖିବା ଖେଳାଧାରିତ ସ୍ୱଭାବ। ଇସିସିଇରେ ଖେଳ ହେଉଛି ଶିକ୍ଷାର ମୂଳ ମାଧ୍ୟମ। ଶିଶୁ ଖେଳି ଖେଳି ଶିଖେ। ଉଦାହରଣ, ରଙ୍ଗୀନ ବ୍ଲକ୍ ଦ୍ୱାରା ଘର ତିଆରି କରିବା ସମୟରେ ଶିଶୁ ଆକୃତି ଓ ସମତୁଳନ ବିଷୟରେ ଶିଖୁଛି। ପୁଣି ଦେଖିବା ଅନୁଭବମୂଳକ ସ୍ୱଭାବ। ଶିଶୁମାନେ କାମ କରି କରି ଶିଖନ୍ତି। ଉଦାହରଣ, ଶିକ୍ଷକ ଯଦି ଗଛ ବିଷୟରେ ପାଠ ଦେଉଛନ୍ତି, ସେମାନେ ଶିଶୁଙ୍କୁ ବଗିଚାକୁ ନେଇ ଗଛ ଦେଖାନ୍ତି। ଏହାଦ୍ୱାରା ଶିଶୁ ପ୍ରାକୃତିକ ଅନୁଭବ ପାଉଛନ୍ତି। ଆଉ ଦେଖିବା ସମନ୍ୱିତ ସ୍ୱଭାବ, ଇଣ୍ଟେଗ୍ରେଟେଡ୍ ନେଚର। ଇସିସିଇରେ କେୟାର ଓ ଏଜୁକେସନ୍ ଦୁହେଁ ଏକାଠି ଚାଲେ। ଉଦାହରଣ, ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନେ ପୌଷ୍ଟିକ ଖାଦ୍ୟ ପାଉଛନ୍ତି ଓ ଗୀତ, କାହାଣୀ ଓ ଖେଳ ଦ୍ୱାରା ଶିକ୍ଷା ପାଉଛନ୍ତି। ପୁଣି ଦେଖିବା ସ୍ନେହମୟ ଓ ସୁରକ୍ଷିତ ପରିବେଶ। ଇସିସିଇର ସ୍ୱଭାବ ସ୍ନେହ, ସୁରକ୍ଷା ଓ ପ୍ରେରଣାରେ ଭରିଥାଏ। ଶିଶୁ ଯଦି ଭୟମୁକ୍ତ ପରିବେଶ ପାଏ, ସେ ଭଲ ଭାବରେ ଶିଖିପାରେ। ଉଦାହରଣ, ଶିକ୍ଷକ ଶିଶୁଙ୍କ ଭୁଲକୁ ଡାକିବା ପରିବର୍ତ୍ତେ ସହଜ ଭାବରେ ସଠିକ୍ ଦେଖାନ୍ତି। ସେହିପରି ଇସିସିଇର ସ୍ୱଭାବ ହେଉଛି ଶିଶୁଙ୍କୁ କେନ୍ଦ୍ର କରି ଖେଳ ଓ ଅନୁଭବ ମାଧ୍ୟମରେ ସମଗ୍ର ବିକାଶକୁ ସୁନିଶ୍ଚିତ କରିବା। ଏହା ଶିଶୁଙ୍କ ଭବିଷ୍ୟତ ଶିକ୍ଷା ଓ ଜୀବନ ପାଇଁ ଦୃଢ଼ ଭିତ୍ତି ତିଆରି କରେ। ଏବେ ଆମେ ଦେଖିବା ଇସିସିଇର ଗୁରୁତ୍ୱ। Early childhood care and education ହେଉଛି ଶିଶୁଙ୍କ ଜୀବନର ପ୍ରାରମ୍ଭିକ ଅବଧିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ସମୟରେ ଶିଶୁଙ୍କ ମଗଜର ବିକାଶ ସବୁଠାରୁ ଦ୍ରୁତ ହୁଏ। ଏହି ସମୟରେ ଠିକ୍ ଯତ୍ନ, ପୋଷଣ ଓ ଶିକ୍ଷା ମିଳିଲେ ଶିଶୁଙ୍କ ଭବିଷ୍ୟତ ଜୀବନ ଦୃଢ଼ ଭିତ୍ତିରେ ଦଣ୍ଡାୟମାନ ହୁଏ। ସେହିପରି ଇସିସିଇ କେବଳ ଏକ ପ୍ରାରମ୍ଭିକ ଶିକ୍ଷା ନୁହେଁ, ଏହା ଶିଶୁଙ୍କ ସମଗ୍ର ବିକାଶର ମୂଳ ଆଧାର। ଏବେ ଆମେ ପଏଣ୍ଟ ଅନୁସାରେ ଦେଖିବା। ପ୍ରଥମ ପଏଣ୍ଟ ହେଉଛି ଶାରୀରିକ ବିକାଶରେ ଗୁରୁତ୍ୱ। ଇସିସିଇ ଶିଶୁଙ୍କୁ ସଠିକ୍ ପୋଷଣ, ସ୍ୱାସ୍ଥ୍ୟ ସେବା ଓ ସୁରକ୍ଷା ଦେଇଥାଏ। ଉଦାହରଣ, ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନେ ପୌଷ୍ଟିକ ଖାଦ୍ୟ ପାଆନ୍ତି ଓ ଟିକାକରଣ ସେବା ମିଳେ। ଏହା ତାଙ୍କର ସୁସ୍ଥ ଶାରୀରିକ ବିକାଶକୁ ସହାୟତା କରେ। ଦୁଇରେ, ମାନସିକ ଓ ବୁଦ୍ଧିମତ୍ତା ବିକାଶ। ଏହି ସମୟରେ ଶିଶୁଙ୍କ ଚିନ୍ତନ ଶକ୍ତି ଓ ସ୍ମୃତି ଶକ୍ତି ଦ୍ରୁତ ଗତିରେ ବିକଶିତ ହୁଏ। ଉଦାହରଣ, ଖେଳ ମାଧ୍ୟମରେ ଗଣନା ଶିଖିବା, ରଙ୍ଗ ଚିହ୍ନିବା, ପଜଲ ମେଳ କରି ଇତ୍ୟାଦି କାର୍ଯ୍ୟକଳାପ ଶିଶୁଙ୍କ ଚିନ୍ତନ କ୍ଷମତାକୁ ବଢ଼ାଏ। ତିନି, ଭାଷା ବିକାଶରେ ଗୁରୁତ୍ୱ। ଇସିସିଇ ଶିଶୁଙ୍କ ଭାଷା ଓ ଯୋଗାଯୋଗ କୌଶଳକୁ ଗଢ଼ି ତୋଳେ। ଉଦାହରଣ, ଶିକ୍ଷକ କାହାଣୀ କହିବା, ଗୀତ ଗାଇବା ଓ ଆଲୋଚନା କରିବା ମାଧ୍ୟମରେ ଶିଶୁଙ୍କୁ ନୂତନ ଶବ୍ଦ ଶିଖାନ୍ତି। ଚାରି, ସାମାଜିକ ଓ ଭାବନାତ୍ମକ ବିକାଶ। ଇସିସିଇ ଶିଶୁଙ୍କୁ ଅନ୍ୟମାନଙ୍କ ସହ ମିଶିବା, ଭାଗ କରିବା ଓ ସହଯୋଗ କରିବା ଶିଖାଏ। ଉଦାହରଣ, ଦଳୀୟ ଖେଳ ମାଧ୍ୟମରେ ଶିଶୁମାନେ ନିୟମ ମାନିବା ଓ ସହପାଠୀଙ୍କୁ ସମ୍ମାନ କରିବା ଶିଖନ୍ତି। ପାଞ୍ଚ, ପ୍ରାଥମିକ ଶିକ୍ଷା ପାଇଁ ପ୍ରସ୍ତୁତି। ଇସିସିଇ ଶିଶୁଙ୍କୁ ସ୍କୁଲ ଜୀବନ ପାଇଁ ପ୍ରସ୍ତୁତ କରେ। ଉଦାହରଣ, ପ୍ରି ସ୍କୁଲରେ ଶିଶୁମାନେ ବସିବା, ଶୁଣିବା ଓ ନିୟମ ମାନିବା ଆଦତ ଶିଖନ୍ତି, ଯାହା ପ୍ରାଥମିକ ଶିକ୍ଷାରେ ସହଜତା ଆଣେ। ଛଅ, ସମାଜ ଓ ଦେଶର ଉନ୍ନତିରେ ଭୂମିକା। ସୁସ୍ଥ ଓ ଶିକ୍ଷିତ ଶିଶୁମାନେ ଭବିଷ୍ୟତରେ ଦେଶର ସୁଦୃଢ଼ ନାଗରିକ ହୁଅନ୍ତି। ଇସିସିଇ ଦେଶର ମାନବ ସମ୍ପଦକୁ ଶକ୍ତିଶାଳୀ କରେ। ଉଦାହରଣ, ଯେ ଶିଶୁମାନେ ଛୋଟବେଳକୁ ଭଲ ଯତ୍ନ ଓ ଶିକ୍ଷା ପାଆନ୍ତି, ସେମାନେ ପରେ ଜୀବନରେ ଆତ୍ମବିଶ୍ୱାସୀ ଓ ଦକ୍ଷ ହୋଇ ଉଠନ୍ତି। ସେହିପରି ଇୟର୍ଲି ଚାଇଲ୍ଡହୁଡ୍ କେୟାର ଆଣ୍ଡ ଏଜୁକେସନର ଗୁରୁତ୍ୱ ଅତ୍ୟଧିକ।